2022 ରେଜଲ୍ଟ ଆମେ କେମିତି ଦେଖିପାରିବା ସେ ବାବଦରେ କଥା ହେବା। ଆପଣ SMS ଏବଂ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ବାଁ ସାଇଡ଼୍ରେ ହେଉଛି ଆପଣଙ୍କର ୱେବସାଇଟ୍, ଡାଣ ସାଇଡ଼୍ରେ ହେଉଛି ଆପଣ SMS। SMS ମାଧ୍ୟମରେ ଆପଣ ଛୋଟିଆ ମୋବାଇଲ୍ରେ ବି ଦେଖିପାରିବେ, ଆପଣଙ୍କର କୌଣସି ଅସୁବିଧା ହେବନି। ଏବଂ ଗଭର୍ଣ୍ଣମେଣ୍ଟ ତା'ର ସିଷ୍ଟମ୍ A1, A2, B1, B2, C, D ଏଇ ଟାଇପ୍ରେ କରିଛି। ଆହୁରି ଅଧିକ ବି ତା'ର ସିଷ୍ଟମ୍ ଅଛି। ନେକ୍ସଟ୍ ଆପଣ ଦେଖିବେ DEFFF ଏଇ ଟାଇପ୍ରେ ଆପଣଙ୍କର ଆସିବ। ତେଣୁ ଆମେ ଆଜି ସେ ବାବଦରେ କଥା ହେବା ଏବଂ ତା'ର ସାର୍ଟିଫିକେଟ୍, ତା'ର ବ୍ୟାକ୍ଗ୍ରାଉଣ୍ଡଟା କେମିତି ରହିବ ଏଇ ଟାଇପ୍ରେ ଆପଣଙ୍କର ରହୁଛି। ଟୋଟାଲ୍ ତା'ର ନେମ୍ ସବୁ ରହିବ, ଆଉ ତାକୁ ଆପଣ କେଉଁ ୱେବସାଇଟ୍ରେ ଦେଖିବେ, ଓଡ଼ିଶା ରେଜଲ୍ଟ .nic.in ଏଇ ଟାଇପ୍ର ଆପଣ ଗୁଗୁଲ୍ରେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ତାକୁ କ'ଣ କରାଯିବ, ତାକୁ ଓଡ଼ିଶା ରେଜଲ୍ଟ .in ଗଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ପ୍ରଥମ ରୋଲ୍ ନମ୍ବର ଦେବେ, ତା'ପରେ ଡେଟ୍ ଅଫ୍ ବାର୍ଥ ଦେବେ, ତା'ପରେ ଆପଣଙ୍କର କେଉଁ ମାସ ଜନ୍ମ ହୋଇଛନ୍ତି, କେଉଁ ବର୍ଷ, ତା'ପରେ କ୍ୟାପ୍ଚା ଗୋଟେ ଦେବେ। କ୍ୟାପ୍ଚା ଦେଲା ପରେ ସବମିଟ୍ ମାରିଲେ ଆପଣଙ୍କର ଟୋଟାଲ୍ ତା'ର ମାର୍କ କେତେ ଗ୍ରେଡ଼୍ ଆପଣ ରହିଛି ସେ ଆପଣଙ୍କର ନେମ୍ ଗ୍ରେଡ଼୍ ଟୋଟାଲ୍ ସୋ କରିବ। ତା'ପରେ କ'ଣ କରିବା, ଆମେ ମୋବାଇଲ୍ କିମ୍ବା ଆମର ୱେବସାଇଟ୍ରେ ଯଦି ଆମେ ଯିବା, ତା'ର ଇଣ୍ଟରଫେସ୍ କେମିତି ଆସିବ, ଧର ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲ୍ରେ ଦେଖୁଛନ୍ତି, ଆପଣ ଯଦି ଜାଣିପାରୁନାହାନ୍ତି ତା'ହେଲେ ତା'ର ଇଣ୍ଟରଫେସ୍ କେମିତି ରହିବ ଏଇ ଟାଇପ୍ରେ ଆପଣଙ୍କର ରହିବ। ଦେଖାଗଲା ପ୍ରଥମେ ଆପଣ ଏଣ୍ଟର 9-digit ରୋଲ୍ ନମ୍ବର, ତା'ପରେ ଡେଟ୍ ଅଫ୍ ବାର୍ଥ, ତା'ପରେ ମଥ, ତା'ପରେ ଇୟର୍, ତା'ପରେ କ୍ୟାପ୍ଚା, ଆପଣ ସବମିଟ୍ ମାରିଦେବେ। ସବମିଟ୍ ମାରିଦେଲେ ମାନେ ଆପଣଙ୍କର ସାର୍ଟିଫିକେଟ୍ଟା ଆପଣଙ୍କର ମୋବାଇଲ୍ରେ ସୋ କରିବ, କିମ୍ବା କମ୍ପ୍ୟୁଟରରେ ଆପଣ ନିଜେ ଡାଉନଲୋଡ଼୍ କରିକି କମ୍ପ୍ୟୁଟର ଦୋକାନରେ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ଆଉ କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବନି। ତେଣୁ ମୋ ଚ୍ୟାନେଲ୍ଟାକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ତା'ପରେ କାଲି ବାହାରିବ ମୁଁ ଆଜି ହିଁ ଆପଣଙ୍କୁ ଜଣାଇଦେବି, ତେଣୁ ତା ପୂର୍ବ ଦିନ ଜଣାଇଦେବି। ତେଣୁ ଧନ୍ୟବାଦ ରହୁଛି।